ଝୁରିଲେ ଯଶୋଦା ଝୁରିଲେଣି ରାଧା ଝୁରିଲେଣି ମର୍ତ୍ତ୍ୟବାସୀ। ଦହି ଚୋରା ମୋର କେବେ ସେ ଆସିବ ଝୁଲି ଝୁଲି ହସି ହସି। ସଜାଡ଼ିଲେଣି ଗୋ ଦହି ହାଣ୍ଡି ଯେତେ ଗୋପୀ ଗୋପାଙ୍ଗନା ବସି। ଟୁପୁରୁ ଟାପୁରୁ କଥା ହେଉଛନ୍ତି କାହା ପ୍ରେମେ ଯିବ ଫସି। କିଏ କହେ ସିଏ ଲହୁଣୀ ରଙ୍କୁଣା କିଏ କହେ ଦହି ଚୋର। କିଏ କହେ ସିଏ ଭାବ ବିନୋଦିଆ ଭାବରେ ହୁଏ ବିଭୋର। କିଏ କହୁଛନ୍ତି ଆସି ବୋଲ ଆଜି ରଖିଥା ଦହି ମିଶିରି। ଲୁଚି ଛପି ଯେବେ ଆସି ବୋଲ କାହ୍ନା କୋଳେଇ ନେବା ଧରି। କିଏ କହେ ସିଏ ଡଉଲ ଡାଉଲ କାଳିଆ ସୁନା ମୋହର। କିଏ କହେ ଚିତ୍ତ ଚୋରାଇ ନେ ବୋଲ ନ ହେବୁ ତିଳେ ଅଧୀର। ଗୋପନେ ଆସିବ ଦହି ଚୋରାଇବ ଘରେ ଘରେ ଆଜି ପଶି। ତା ଜନମଦିନ ପାଳିବା ଆସଲୋ ଗୋପୀ ଗୋପା ମିଳିମିଶି। ଦେଖିଦେଲେ ତାକୁ ଧନ୍ୟ ହେବ ନେତ୍ର ଆତୁରେ ଅଛି ମୁଁ ଚାହିଁ। ଆରେ କାଳିଆ ମୋଗଳା ମାଳିଆ ଦୁଆର ଖୋଲା ତୋ ପାଇଁ ରେ ଦୁଆର ଖୋଲା ତୋ ପାଇଁ ରେ କାହ୍ନା ଦୁଆର ଖୋଲା ତୋ ପାଇଁ। ମନିତା ବେହେରା ସୋରଡ଼ାରୁ।